हेलो साଙ୍ଗମାନେ କେମିତି ଅଛନ୍ତି ଭାବୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଫାଇନାଲି କ'ଣ ପଞ୍ଚୁବାର ସରିଗଲା। ଆଜି ପାଖରୁ ତ ଆମିଷ ଖାଇବା ଷ୍ଟାର୍ଟ ହେଇଗଲା। ସକାଳୁ ଉଠି ମାଆକୁ କହିଲି, ମା କ'ଣ ଗୋଟେ କରିଦେଉନୁ। ମା କହିଲା କ'ଣ ଖାଇବୁ? ମୁଁ କହିଲି, ମା ଅଣ୍ଡାଟା କରିଦେବୁ କି? କାଳି ଗାଳିଦେବ ସିଏ। ତଥାପି ଡରି କହିଲି। ସେ କହିଲା ହଉ ତାହେଲେ ନେଇ ଆସ ଦୋକାନରୁ, ମୁଁ କରିଦେଉଛି। ଚାଲନ୍ତୁ ଦେଖିବା ମା କେମିତି ଅଣ୍ଡା ଆମଲେଟ୍ କଲା ଆପଣମାନଙ୍କୁ କହିବି। ପ୍ରଥମେ ପିଆଜକୁ କୁଚୁ କରିଦେଲା, ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ଟମାଟୋ କାଟିଦେଲା। ତାପରେ ଅଣ୍ଡାକୁ ଭାଙ୍ଗିକି ସେଥିରେ ଲୁଣ ଆଉ ହଳଦୀ ପକାଇ କାଟି ରଖିଥିବା ଜିନିଷ ସେଥିରେ ସବୁ ପକାଇକି ଗୋଳେଇ ଦେଲା। ମାଆକୁ କହିନି, ମା ସେଇ ଘାଣ୍ଟିବା ଯେ ଯନ୍ତ୍ରଟା ଆଣିଥିଲା ସେଇଟାରେ ଘାଣ୍ଟିବା କି? ମା କହିଲା କାହିଁକି, ହାତ ଅଛି ସେଗୁଡ଼ାକ କ'ଣ ଦରକାର ହବ। ତାପରେ ତ ଘାଣ୍ଟି ଚାଲିଲା ଆଉ ଘାଣ୍ଟିଲା। ତାପରେ ମୁଁ କହିନି, ମା ତାହେଲେ ଯଦି ତୁ ହାତରେ ଯଦି କରିବୁ ତାହେଲେ ସେଟା କ'ଣ ପାଇଁ ଆଣିଛୁ? ମା କହିଲା ଗୋଟେ ଆଣିକି ରଖିଛି ଆଉ, ଦେଖିବେ ସମସ୍ତେ। ତାପରେ ଗୋଳେଇବା କାମ ଶେଷ ଫାଇନାଲି। ତାପରେ ଗୋଟେ କଢ଼େଇରେ ମା ତେଲକୁ ଢାଳି ଦେଲା। ତାପରେ ତେଲ ଗରମ ହେବା ପରେ ଗୋଳେଇ ରଖିଥିବା ଅଣ୍ଡାଟାକୁ ସେଥିରେ ଢାଳିକି ଦେଲା। ତାପରେ ଅଣ୍ଡାଟାକୁ ଢାଳି ସାରିବା ପରେ ଗୋଟେ ଥାଳି ନେଇ ସେଥିରେ ପକାଇ ଦେଲା। ଆପଣମାନେ ଭାବୁଥିବେ ଥାଳିଟା କ'ଣ ପାଇଁ ପକାଇଲା। ମୁଁ ବି ପଚାରିଲି ଯେ ମା କ'ଣ ପାଇଁ ତୁ ଥାଳିଟା ପକାଇଲୁ? ମା କହିଲା ଥାଳିଟା ପକାଇଦେଲେ ଅଣ୍ଡାଟା ଫୁଲିଯିବ, ସେଇଥିପାଇଁ ଥାଳିଟା ପକାଇଲେ। ବୁଝିପାରିଲେ? ଆପଣମାନେ ବି ଯଦି ଜାଣିନାହାନ୍ତି ଅଣ୍ଡା ଇଏ ପରେ ଥାଳି ପକାଇ ଦେଲେ ସେଇଟାକୁ ଫୁଲିଯିବ। ଟିଙ୍ଗ ଟିଙ୍ଗ। ତାପରେ ଦେଖନ୍ତୁ ଅଣ୍ଡା ଆମଲେଟ୍ ହେଇସାରିଲାଣି। ତାକୁ ପଛପଟକୁ ଲଉଟେଇ ଦେବା। ତାପରେ ପଛପଟକୁ ଲଉଟେଇ ଦେଇକି ଦେଖି ଲାଲି ହେଇଗଲାଣି, ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ ଫାଇନାଲି ଆମ ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା ମାତ୍ର 6 ମିନିଟ୍ରେ। ୱାଓ ମା କମାଲ କରିଦେଲ। ଯେତେହେଲେ ବି ମୋ ମା। ରହିଲି, ଜୟ ଜଗନ୍ନାଥ।